ରାଜ୍ୟରେ ପରିବର୍ତ୍ତନ ହେଉଛି ପାଣିପାଗ। ତାପମାତ୍ରା ବୃଦ୍ଧି ସହିତ ବଢୁଛି ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢିବା ସହିତ ଅନୁଭୂତ ହେଉଛି ତାତି। ପାଣିପାଗରେ ପରିବର୍ତ୍ତନ ହେଉଥିବା ବେଳେ ଆଗକୁ ତାପମାତ୍ରାରେ ବୃଦ୍ଧି ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ଆଜି ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ତେବେ ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଏବେଠାରୁ ହିଁ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ପୂର୍ବରୁ ହିଟ୍ୱେଭ୍ ପାଇଁ ବହୁମାତ୍ରାରେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ବ୍ୟାପକ ସଚେତନତା ଯୋଗୁଁ ଏହାର ହାର କମିଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ 1998ରେ ହିଟ୍ୱେଭ୍ ପାଇଁ 2042 ଜଣଙ୍କ ଜୀବନ ଯାଇଥିଲା। ସେହିପରି 2016ରେ 54 ଜଣ, 2017ରେ 45, 2018ରେ 60 ଏବଂ 2019ରେ ହିଟ୍ୱେଭ୍ ପାଇଁ 50 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ 2020 ମସିହାରେ ଏହି ସଂଖ୍ୟା ବାହାରକୁ ଖସିଥିବା ଜଣାପଡ଼ିଛି। ଦିନକୁ ଦିନ ତାତି ବଢ଼ୁଥିବା ବେଳେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏପରି ସ୍ଥଳେ ରାଜଧାନୀରେ ଜଳକଷ୍ଟ ଦୂର କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବା ନିମନ୍ତେ ରାଜଧାନୀବାସୀ ଦାବି କରିଛନ୍ତି। ବର୍ତ୍ତମାନ ରାଜଧାନୀରେ ଖରା ଭଳିଆରେ ଲାଗିଛି, ଆଉ ଅସମ୍ଭାଳ ଲାଗୁଛି। ଖରା 12 ପରେ ଆଉ କୁଆଡ଼େ ବାହାରିବାକୁ ଇଚ୍ଛା ହେଉନାହିଁ। 2-4 ଦିନ ହେଲା ବର୍ତ୍ତମାନ ଭୁବନେଶ୍ୱରରେ ଉତ୍ତାପ ବୃଦ୍ଧି ପାଉଛି। 12:00 ପରେ ବାହାରିଲା ମାନେ ସାଧାରଣ ଜନଶୂନ୍ୟ ହେଇଯାଉଛି, ବହୁତ ଉତ୍ତାପ ବୃଦ୍ଧି ପାଉଛି, ଯାହାଫଳରେ ଆମେ ପାଣିର ସୁବିଧା କେଉଁଠି ପାଉନୁ। ଯେଉଁଟା ଆମେ ଏଟିଏମ୍, ଯେଉଁଟା ଆଗରୁ ଥିଲା, ଯେଉଁଟା ଆମର ୱାଟର୍ ଏଟିଏମ୍ ଥିଲା, ସେଗୁଡ଼ାକୁ ଲୋକ ଚାହୁଁଛନ୍ତି ଜଳଛତ୍ର ଯେଉଁଭଳିଆ ଖୋଲା ଥିଲା, ବର୍ତ୍ତମାନ ଜଳଛତ୍ର ଆହୁରି ଖୋଲିବା ପାଇଁ ଆମେ ନିବେଦନ କରୁଛୁ ପ୍ରଶାସନକୁ। କରୋନା ଯୋଗୁଁ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ମଧ୍ୟ ଶିକ୍ଷା ବର୍ଷ ଚାଲୁ ରହିବ, ତେଣୁ ଗ୍ରୀଷ୍ମ ପ୍ରଭାବ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଗାଇଡ୍ଲାଇନ୍ ଜାରି କରାଯାଇଛି। ପିଲାମାନେ ସ୍କୁଲକୁ ଆସିବା ବେଳେ ସାଙ୍ଗରେ ପାଣି ବୋତଲ ଆଣିବାକୁ ନିର୍ଦ୍ଦେଶ ରହିଛି। ଏନେଇ ଅଭିଭାବକମାନେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ସେହିପରି ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ଶ୍ରମ ନିର୍ଘଣ୍ଟ ନିର୍ଦ୍ଧାରଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ରୀଷ୍ମ ପ୍ରଭାବରେ ରାଜ୍ୟରେ ଜଳଭାବକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ DRC ପ୍ରଭାତ ମହାପାତ୍ର କହିଛନ୍ତି। ଏ ଟେମ୍ପରେଚର ରାଇଜ୍ କା ଜୋ ହମାରା ୟେ ହେ ଇସମେ କା କାରଣ ହେ ଇସମେ ହମାରା ଅଭି ଡେ ହିଟିଂ ଇନକ୍ରିଜ୍ ହୋ ରହା ହେ ପ୍ଲସ୍ ଲୋ ଲେଭେଲ ମେ ଆଣ୍ଟିସାଇକ୍ଲୋନିକ ଫ୍ଲୋ କା ବାଜୁ ସେ ହାଇ ଏରିଆ ଏୟାର କା କଣ୍ଟ୍ରାକ୍ସନ ସବସିଡେନ୍ସ ମୋସନ ହୋ ରହା ହେ ତୋ ଇସ ବାଜୁ ସେ ହମାରା ଟେମ୍ପରେଚର ରାଇଜ୍ କିଆ ହେ। ଅଭି ହମାରା ଅଗଲା 5 ଦିନ କେ ଲିଏ ଜୋ ଫୋରକାଷ୍ଟ ହେ ତୋ ଅଗଲା 5 ଦିନ ମେ ହି ହମାରା ଡ୍ରାଇ ୱେଦର ହି ରହେଗା। ଆର୍ ମ୍ୟାକ୍ସିମମ୍ ଟେମ୍ପରେଚର ଡେ ଟେମ୍ପରେଚର ଜିସ୍ ତରହ ସେ ଚାଲ ରହା ଇସି ତରହ ସେ ରହେଗା, 2-4 ଡିଗ୍ରୀ ତକ ସ୍ୱାଭାବିକ ସେ ଜ୍ୟାଦା ରହେଗା। ପ୍ରଥମେ ଆପଣମାନଙ୍କ ଜରିଆରେ ଏବଂ ଅନ୍ୟ ଯେଉଁ ମୋଡ୍ ସବୁ ଅଛି ସେ ଜରିଆରେ ଜନସଚେତନତା ସୃଷ୍ଟି କରିବେ। ଲୋକମାନେ ଯେମିତି ଖରାଠୁ ଦୂରରେ ରହିବେ ଏବଂ ଯେତେ ଦୂର ସମ୍ଭବ ଖରା ଏବଂ ଗରମକୁ ଆଭଏଡ଼ କରିବେ। ସେସବୁ ବାଟ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ ଲୋକମାନଙ୍କୁ ଜଣାଇବାକୁ ପଡ଼ିବ। ଜଳାଭାବ ସମସ୍ୟା ମଧ୍ୟ ଗୋଟେ ଥାଏ, ଯେଉଁଟାକି ଆସୋସିଏଟେଡ଼ ଏଇ ଯେଉଁ ଖରାଦିନେ, ସେଇଟାକୁ ଯେମିତି ଆରେଷ୍ଟ କରାଯିବ ସେଥିପାଇଁ ଆଗୁଆ ପ୍ଲାନିଂ କରି କେଉଁଠି କେଉଁଠି ଜଳାଭାବ ହେଉଛି, କେଉଁ ଗ୍ରାମ ବା କେଉଁ ସହରର କେଉଁ ଅଞ୍ଚଳ ବା ପଡ଼ା, ସେଗୁଡ଼ାକ ଆଇଡେଣ୍ଟିଫାଏ କରି ତାକୁ କେମିତି ପାଣି ଯୋଗାଇ ଦିଆଯାଇପାରିବ ଲୋକମାନଙ୍କ ପାଇଁ ପାନୀୟ ଜଳ, ସେଥିପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ସେମିତି ସ୍କୁଲରେ ମଧ୍ୟ ଯେମିତି ପିଲାମାନଙ୍କୁ ଗୋଟେ ପିରିୟଡ଼ର କିଛି ଅଂଶରେ ତାଙ୍କୁ ଏ ବିଷୟରେ ଶିକ୍ଷା ଦିଆଯିବ ଯେ କ'ଣ ହିଟ୍ ୱେଭ୍ ଏବଂ ସେମିତି କେମିତି ଏଥିରୁ ବର୍ତ୍ତିବାକୁ ବାଟ କ'ଣ, ଏସବୁ ବିଷୟରେ ଟିଚିଂ ଦିଆଯିବ। ଏଥର ସରକାରଙ୍କ ତରଫରୁ ଏବଂ SRC ଯେ ସବୁ ଗୋଟେ ନିବେଦନ କରିଛନ୍ତି ଯେ ଯେଉଁ ପିଲାମାନଙ୍କୁ ପଠାଉଛନ୍ତି ତାଙ୍କ ଅଭିଭାବକମାନେ ଅନ୍ତତଃ ଗୋଟିଏ ପାଣି ବଟଲ ସାଙ୍ଗରେ ଦେଇକି ପଠାଇବେ, ଏଇଟା ସୁନିଶ୍ଚିତ କରିବେ। ଚଳିତ ବର୍ଷ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।